ଆରେ ସାଙ୍ଗ ଗଣେଶ ପୂଜା ଆସିଲାଣି ଗାଁକୁ ଯିବୁନି? यार ଗାଁକୁ ଯିବାକୁ କାହାର ଇଚ୍ଛା ନାହିଁ, କିନ୍ତୁ ମୋ ବିବେକ ମୋତେ ବାଧା ଦେଉଛି। ଏମିତି ଲାଗୁଛି ଯେମିତି ଘରକୁ ଗଲେ ବାପାଙ୍କ ଖୁସି ଭିତରେ ବି ପ୍ରଶ୍ନ ଲୁଚିଛି, ଆଉ ମାଆର ହସ ଭିତରେ ବି ଦୁଃଖ କି ତାଙ୍କ ପୁଅ ତାଙ୍କୁ ସେତିକି ଖୁସି ଦେଇପାରିଲାନି ଯେତିକି ସେ ମୋତେ ଜନ୍ମ କରିକି ସ୍ୱପ୍ନ ଦେଖିଥିଲେ। ଏମିତି ଲାଗୁଛି ଗାଁରେ ସେ ଅଧା ଗଢ଼ା ହେଇଥିବା ଘର ମୋତେ ପ୍ରଶ୍ନ ପଚାରୁଛି, ଆଉ କେତେ ଦିନ? ଭଉଣୀ ବାହାଘର ହେଇଥିବା ଲୋନ୍, ଗାଁରେ ବନ୍ଧା ପଡ଼ିଥିବା ଆମ ଜମି, ବନ୍ଧା ପଡ଼ିଥିବା ମୋ ବୋଉର ମଙ୍ଗଳସୂତ୍ର ମୋତେ ପ୍ରଶ୍ନ ପଚାରୁଛି, ଆଉ କେତେ ଦିନ? ମୋ ନିଜକୁ ମୋ ନିଜ ଆଖିରେ ହାରିବାର ଦେଖି ସାରିଛି ମୁଁ। ଆଉ ମୋ ହାରିବାର ସାର୍ଟିଫିକେଟ୍ ହେଉଛି ମୋ ଡର। ଇଏ ବୟସରେ ଦାୟିତ୍ୱବାନ ହେଇପାରିଲିନି ମୁଁ, ଡର। ପର୍ବରେ ଗାଁକୁ ଆସିପାରୁନି ମୁଁ, ଡର। କିନ୍ତୁ ଗୋଟେ ଦିନ ମୋ ଘରକୁ ଫେରିବି, ଆଉ ସେଦିନ ମୋ ବୋଉର ମଙ୍ଗଳସୂତ୍ର ବି କାଢ଼ିବି, ମୋ ବାପାଙ୍କ ଜମି ବି, ଆଉ ସେ ଆଜବେଷ୍ଟ ପଡ଼ିଥିବା ଅଧା ଗଡ଼ା ଘର ବି। ସେଦିନ କୌଣସି ପର୍ବ ନଥିବ, କିନ୍ତୁ ମୋ ବାପା ବୋଉଙ୍କ ଆଖିରେ ଖୁସିର ଲହରୀ ଥିବ। ମୁଁ ବହୁତ ପଇସା ନେଇକି ଘରକୁ ଯିବି, ବହୁତ ଜଲ୍ଦି ଯିବି, ବାସ୍ କିଛି ଦିନର ଅପେକ୍ଷା।